ଯାହାକୁ ଭଲ ପାଉଛ ଏତିକି କର, ସିଏ ତୁମର ହିଁ ହେବ। ଯଦି କାହାକୁ ସତରେ ଭଲ ପାଉଛ ତେବେ ତାକୁ ସ୍ୱତନ୍ତ୍ର କରିଦିଅ, ତାକୁ ସ୍ୱାଧୀନତା ଦିଅ। ଯଦି ସିଏ ବି ତୁମକୁ ଭଲ ପାଉଥିବ ତାକୁ ତୁମଠାରୁ ଯେତେ ଭଲ ମିଳୁନା କାହିଁକି ସିଏ ଶେଷରେ ତୁମର ହିଁ ହେବ। ଆଉ ଯଦି ତାକୁ ଜାବୁଡ଼ିକି ରଖିବାକୁ ଚେଷ୍ଟା କରିବ ତେବେ ସେ ତୁମର ତ ହୋଇଯିବ, କିନ୍ତୁ ଦିନେ ନା ଦିନେ ସିଏ ନିଶ୍ଚୟ ଦୂରେଇ ଯିବ। ଈଶ୍ୱର ଚିନ୍ତନ ଏବଂ ଯୋଗାଭ୍ୟାସ ଏକ ଏପରି ମାଧ୍ୟମ ଯାହା ଆପଣଙ୍କୁ କେବେ ଉଦାସ ହେବାକୁ ଦେବ ନାହିଁ, କାରଣ ସକାରାତ୍ମକ ବିଚାର ଆପଣଙ୍କୁ କେବେ ଭାଙ୍ଗିବାକୁ ଦେବ ନାହିଁ। ଯାହା ପାଖରେ ଅଛି ତାକୁ ସମ୍ମାନ ଦେବା ଶିଖନ୍ତୁ। କିଏ ବା ଜାଣେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆଉ କେହି ପାଇବା ପାଇଁ ଭଗବାନଙ୍କ ପାଖରେ ଦିନରାତି ପ୍ରାର୍ଥନା କରୁଥିବ। କେହି ଯଦି ଆମର ମନ୍ଦ ବା ଆମ ପାଇଁ ଖରାପ ଚିନ୍ତା କରୁଛି ତାକୁ ତାହା କରିବାକୁ ଦିଅନ୍ତୁ, କାରଣ ସେହି କର୍ମ ତା କାହାଣୀରେ ଲେଖାଯିବ। ଆମେ ଅନ୍ୟର ଖରାପ ବା ମନ୍ଦ ଚିନ୍ତା କରି ନିଜର କାହାଣୀ କାହିଁକି ଖରାପ କରିବା? ଭଗବାନଙ୍କ ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ କେବଳ ଆମ ଉପରେ ନ୍ୟସ୍ତ ଏବଂ ଆମେ ଯେପରି କର୍ମ କରିବା ଭଗବାନଙ୍କ ଦୃଷ୍ଟିରେ ଆମ କାହାଣୀ ସେପରି ହେବ। ସମ୍ମାନ ଦେବା ଉଚିତ, କିନ୍ତୁ ନିଜ ଆତ୍ମସମ୍ମାନକୁ ଛୋଟ କରି ନୁହେଁ। କାହା ସାମ୍ନାରେ ନିଜକୁ ଏତେ ବି ଛୋଟ କରିଦିଅ ନାହିଁ କି ଯେପରି ସିଏ ତୁମର ସମ୍ମାନ କରିବା ହିଁ ଭୁଲିଯିବ। କେହି ନମସ୍କାର କଲେ ହାତ ଯୋଡ଼ି ହୋଇ ମୁଣ୍ଡ ନଇଁଯାଏ, ସେତେବେଳେ ତୁମେ ମଧ୍ୟ ମୁଣ୍ଡ ନୁଆଁଇ ନମସ୍କାର କରିବା ଉଚିତ, ଯେପରି ସମ୍ମାନର ଉଚିତ ସତ୍କାର ହୋଇପାରିବ। କିନ୍ତୁ ଯଦି କେହି ଆଙ୍ଗୁଠି ଦେଖାଇ ମୁଣ୍ଡକୁ ଉପରକୁ କରି ତୁମର ସମ୍ମାନ ନେବାକୁ ଚେଷ୍ଟା କରିବ ସେତେବେଳେ ତାର ଉଚିତ ଜବାବ ମଧ୍ୟ ଦେବା ଆବଶ୍ୟକ, ଯେମିତି ଆତ୍ମସମ୍ମାନର ସତ୍କାର ହୋଇପାରିବ। କାରଣ ଆତ୍ମସମ୍ମାନ ଠାରୁ ବଳି ଆଉ କିଛି ନାହିଁ। ବାଟରେ କଣ୍ଟା ପଡ଼ିଲେ ବାଟ ବଦଳି ଚାଲିଯିବା ଚାଲାକି ହୋଇଥାଏ, କିନ୍ତୁ ଯଦି ବାଟ ବଦଳିବା ସହ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବି ବଦଳିଯାଏ ତେବେ ହାରିବାଟା ନିଶ୍ଚିତ ହୋଇଥାଏ। ଲୋକେ କ'ଣ କହିବେ ଏହି ଗୋଟିଏ କଥା ଅନେକ ସ୍ୱପ୍ନ ଭାଙ୍ଗିଦିଏ, ଅନେକ ହୃଦୟକୁ ଉଦାସ କରିଦିଏ। କିନ୍ତୁ ବୁଦ୍ଧିମାନ ସିଏ ଯିଏ ଲୋକଙ୍କ କଥାକୁ ଅଣଦେଖା କରି ନିଜ ସ୍ୱପ୍ନ ପାଇଁ ଲଢ଼ିବା ରଖିଥାଏ। ଲୋକଙ୍କ କଥା ଯଦି ବାଟରେ ବାଧକ ସାଜେ ତେବେ ରାସ୍ତା ବଦଳି ଦିଅନ୍ତୁ, କିନ୍ତୁ ନିଜ ଲକ୍ଷ୍ୟ ପଥରୁ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଗୋଟେ କାହାଣୀ ବନ୍ଧୁ, ଗୋଟିଏ ସ୍ଥାନରେ କନଷ୍ଟ୍ରକ୍ସନ କାମ ଚାଲୁଥାଏ। ସମ୍ପୂର୍ଣ୍ଣ ଉପର ଫ୍ଲୋରରେ ରହି ଜଣେ ସୁପରଭାଇଜର ଥାଆନ୍ତି। ସମସ୍ତଙ୍କ କାମ ଦେଖୁଥାନ୍ତି, ସମସ୍ତଙ୍କୁ ତଦାରଖ କରୁଥାନ୍ତି। ସେ ବହୁତ ଦୟାଶୀଳ ହୋଇଥାନ୍ତି, ସେଥିପାଇଁ ବେଳେବେଳେ ତାଙ୍କ ଦରମା ଟଙ୍କା ସିଏ ତଳେ କାମ କରୁଥିବା ୱାର୍କରମାନଙ୍କ ସହ ବାଣ୍ଟି ଦିଅନ୍ତି। ଦିନକର କଥା, ଗୋଟିଏ ନୂଆ ୱାର୍କରଟିଏ ଆସିଥାଏ। ସୁପରଭାଇଜର ଉପରେ ରହି ତାକୁ ଦେଖିଲେ, କ'ଣ ଭାବିଲେ କେଜାଣି ଗୋଟିଏ 100 ଟଙ୍କିଆ ନୋଟଟିଏ ତାଙ୍କୁ ତଳକୁ ଫିଙ୍ଗିଦେଲେ। ତଳେ ଥିବା ନୂଆ ୱାର୍କର ଜଣକ କେହି ନ ଦେଖିଲା ଭଳି ନୋଟଟିକୁ ଉଠାଇ ପକେଟରେ ରଖିଦେଲା। ସୁପରଭାଇଜର ଭାବିଲା, ମୁଁ ତାକୁ ନୋଟ ଫିଙ୍ଗିଲି, କିନ୍ତୁ ସେ ଧନ୍ୟବାଦ ତ ଦୂରର କଥା ଟିକେ ଉପରକୁ ବି ଚାହିଁଲା ନାହିଁ। ଠିକ୍ ତା ପରଦିନ ଏବେ 100 ଟଙ୍କିଆ ନୁହେଁ ବରଂ 500 ଟଙ୍କିଆ ନୋଟଟିଏ ଫିଙ୍ଗିଲେ। ୱାର୍କର ଜଣକ ପୂର୍ବ ଭଳି ସେଇ 500 ଟଙ୍କିଆ ନୋଟଟିକୁ ନିଜ ପକେଟରେ ରଖିଲା। ସୁପରଭାଇଜର ପୁଣି ଭାବିଲା, ମୁଁ ତାକୁ ପଇସା ଦଉଛି, ସିଏ ଟିକେ ଉପରକୁ ବି ଚାହୁଁନାହିଁ କି ପଇସାଟାକୁ କେଉଁଠୁ ଆସୁଛି ଦେଖୁନାହିଁ। ଆଶ୍ଚର୍ଯ୍ୟର କଥା, ତାର ଠିକ୍ ପରଦିନ ପୂର୍ବ ଭଳି ପୁଣି 500 ଟଙ୍କିଆ ନୋଟଟିଏ ତଳକୁ ଫିଙ୍ଗିଲେ। ବରଂ ଆଶା ରଖିଲେ କି ବୋଧହୁଏ ସେଇ ୱାର୍କର ଜଣକ ନିଶ୍ଚୟ ଉପରକୁ ଚାହିଁବ, କିନ୍ତୁ ୱାର୍କର ଜଣକ ପୂର୍ବ ଭଳି ସେଇ ନୋଟଟିକୁ ଲୁଚେଇ ପକେଟରେ ରଖିଲା, କିନ୍ତୁ ଉପରକୁ ଚାହିଁଲା ନାହିଁ। ଏଥର ସୁପରଭାଇଜର ମନେ ମନେ ଭାବିଲା, ଠିକ୍ ଅଛି, ଏବେ ମୁଁ ଦେଖିବି ତୁ କେମିତି ଉପରକୁ ଚାହିଁବୁ ନାହିଁ। ଏତିକି କହି ସେ ଗୋଟିଏ ଛୋଟ ପଥରଟିଏ ତଳକୁ ଫିଙ୍ଗିଲେ। ପଥରଟି ସିଧା ଯାଇ ସେ ୱାର୍କରର କାନ୍ଧରେ ବାଜିଲା। ୱାର୍କର ଜଣକ ଏବେ ଉପରକୁ ଚାହିଁଲା। ସୁପରଭାଇଜରଙ୍କୁ ହସୁଥିବାର ଦେଖି ଏବେ ଜାଣିପାରିଲା ପଥର ଏବଂ ଟଙ୍କାକୁ ଉଭୟ ସୁପରଭାଇଜର ହିଁ ଫିଙ୍ଗୁଥିଲେ। ଦର୍ଶକ ବନ୍ଧୁ, ସେହି ୱାର୍କର ସ୍ଥାନରେ ନିଜକୁ ଏବଂ ସୁପରଭାଇଜର ସ୍ଥାନରେ ଭଗବାନଙ୍କୁ ରଖନ୍ତୁ। ଯେତେବେଳେ ଆମ ଜୀବନରେ ଖୁସି ଥାଏ ଆମେ ସବୁକିଛି ଭୁଲିଯାଉ, ଏମିତି ଭଗବାନଙ୍କୁ ବି ଭୁଲିଯାଉ। କିନ୍ତୁ ଯେବେ ଦୁଃଖ ଆସେ ସେତେବେଳେ ଆମର ଭଗବାନଙ୍କର କଥା ମନେ ପଡ଼େ। ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁ, ସ୍ମରଣ କରୁ,
टिके बड़ दुख थिले मंदिर जाऊ, आउ टिके बड़ दुख थिले होम तथा पूजा अर्चना करू थाऊ। केवल दुख बा विपद पड़िले भगवानकर कथा मने पड़े, किंतु सुख समय रे छोट धन्यवाद देवाक भूली जाऊ। सेथिपाई छोट पत्थर सदृश दुख मध्य सेही भगवान आम ऊपर को फिंगती, जेपरी आमे ताको भूली न जाऊ। किछि लोक कुहंती भगवान बोली किछि नाही, किंतु मु मने भगवान को बिना आम अस्तित्व नहीं। विश्वास करंतु, जदि विश्व एहा माने कि भगवान किछि अस्तित्व नहीं, सेतेबेले ईश्वर विनाश को केही रोकी परिबे नहीं। कारण पाप पुण्यर विचार एवं कर्मर परिणाम पाई थिबा डर ही आजी एही समग्र विश्व को बंचाई रखिछि। जेउ दिन एही डर समाप्त होई जिवो, सेतेबेले मनीष ठारू पशु अधिक हिंस्र भयंकर होई जिवे। सेथिपाई जन्म करिथिबा बापा मां को एवं बंचिबा पाई उद्दिष्ट एही प्रकृति रानी को तत्सहित ए समस्त रचना करिथिबा भगवान को केबे भूलिबा उचित नुहे। भगवान केबे निजर प्रशंसा शुणिबा को चाहती नहीं, किंतु तांकर प्रशंसा द्वारा एही संदेश अन्य मानकु दिया जाए कि हाँ भगवान अछंती एवं तांकर चिंतन करिबा उचित, तांको सम्मान करिबा उचित, तांकर कोप को डरिबा उचित। तांको आजि ठारू भल पाइबा छाड़ी दियो। जिए तुम भावना को बुझु नहीं, जहा पाखरे तुमर मूल्य नहीं, ताको मूल्यवान करी निजको छोट करी दियो नहीं। जीवनर रास्ता रे हजार लोक आसीबे आउ जीवे, केवल सीए आम स्थान रे साथी रे साथ होई रहिबो, जहा सह आमर हृदय मिसिबो। ना हारिबा जरूरी ना जितिबा जरूरी, ये तो जीवन बंधु, एठी खेलाड़ी होई खेलिबा जरूरी। मुद्रार दुईटी पार्श्व थाए, गोटिए पार्श्व को देखी केबे काहाको भूल भाव नाही। बेले बेले किछि असुविधा थाए, किछि समस्या भी थाए, जहाको सम्मान करने को जाई बेले बेले मनीष बाध्य हो जाए किछि भूल निष्पत्ति नबा। जहा सह सच्चा प्रेम थाए पुणी ताको भूलिबा को पड़ी थाए, कारण बेले बेले कथा बापा माँ तथा परिवार उपरे आसी जाए। सेतिपाई केबे ए कथा भाब नाही कि तांको हृदय रे प्रेम न थिला बोली, से छलना करुथिला बोली। झियो हेउ बा पुओ, काहाको भूल भाबिबा पूर्वरु एकथा थरे निश्चय भाबिबो, होई पारे से तुम ठारू अधिक तुमको अधिक प्रेम करि थाई पारे। परिस्थितिर चापरे प्रेम को छाड़ी से सारा जीवन पाई लुह को निजर करि देई पारे। धोकाबाज केही ताको गाली देव नाही, होई पारे तुम ठारू अधिक कष्ट रे सीए थाई पारे। जीवन रे दामी एवं सस्ता उभय प्रकार लोक आसंती। दामी लोक जीवन रे खुशी भरी दियंती, आ सस्ता लोक जीवन को वास्तव रे किपरि बंचिबा को हुए ताहा सिखै दियंती।